ଯଦି ତମ ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ପାଠ ସାଠ ଠିକରେ ପଢିନାହାନ୍ତି, ଓ ଧର୍ମେନ୍ଦ୍ର ବାବୁ, ନେଇକି ତାଙ୍କୁ 2 ଅକ୍ଷର ପଢା ଟିକେ। ନହେଲେ ଭଲ କି ପାଠ ପଢା, ଭଲ କି ପାଠ ପଢେଇକି ଚେୟାରରେ ବସା। ଆଉ ଯଦି ଆଜି ତମ କହୁଛ ସ୍ୱାଧୀନତା ଦିବସ, ବିଧାନସଭା କାହିଁ ବସେଇଲ? ପ୍ୟାରେଡ ଗ୍ରାଉଣ୍ଡକୁ ଯାଇକି ସ୍ୱାଧୀନତା ଦିବସ ପାଳୁନ। ଧନ୍ୟ ତମ ବିଜେପି ସରକାର, ଧନ୍ୟ ତମ ମୁଖ୍ୟମନ୍ତ୍ରୀ। ନା କାଲି ରାତିରେ କେନ୍ଦ୍ରରୁ ଧର୍ମେନ୍ଦ୍ର ପ୍ରଧାନ ଫୋନ କରିକି କଣ ଗାଳିମନ୍ଦ ଦେଇଛି ଯେ ସକାଳୁ ମୋହନ ମାଝୀଙ୍କ ମୁଣ୍ଡ କାମ କରିନି, ତା ନାହିଁ ତା ଭାଷଣ ଦେଇ ଦଉଛ। ତାହେଲେ ସେତେବେଳେ ପିଲାମାନଙ୍କୁ କଣ ପଢଉଥିଲେ? ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ। ମୁଖ୍ୟମନ୍ତ୍ରୀଙ୍କୁ ବାଉଳା ରୋଗ ଧରିଛି। ମୋହନ ମାଝୀ ଯୋଉ ପୋଷ୍ଟରେ ରହିଗଲେ, ସେ ପୋଷ୍ଟ ପାଇଲା ପରେ ତାଙ୍କ ମୁଣ୍ଡ ଆଉ କାମ କରୁନି। ସେ କେତେବେଳେ କଣ କହୁଛନ୍ତି, କଣ ଗପୁଛନ୍ତି, ତାର ଠିକ ଠିକଣା ନାହିଁ। ନଭେମ୍ବର 26 କି ସ୍ୱାଧୀନତା ଦିବସ କହିବା କେତେ ଦୂର ଯଥାର୍ଥ? ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ମାନଙ୍କୁ କହୁଛନ୍ତି ନଭେମ୍ବର 26ଟା ସ୍ୱାଧୀନତା ଦିବସ, ଏଟା ଲଜ୍ଜାଜନକ କଥା ନୁହଁ? ନା କାଲି ରାତିରେ କେନ୍ଦ୍ରରୁ ଧର୍ମେନ୍ଦ୍ର ପ୍ରଧାନ ଫୋନ କରିକି କଣ ଗାଳିମନ୍ଦ ଦେଇଛି ଯେ ସକାଳୁ ମୋହନ ମାଝୀଙ୍କ ମୁଣ୍ଡ କାମ କରିନି, ତା ନାହିଁ ତା ଭାଷଣ ଦେଇ ଦଉଛନ୍ତି। ମୋହନ ମାଝୀ କାଳେ ଜଣେ ଶିକ୍ଷକ ଥିଲେ, ଗୋଟେ ଶିଶୁ ମନ୍ଦିରର ଶିକ୍ଷକ ଥିଲେ। ତାହେଲେ ସେତେବେଳେ ପିଲାମାନଙ୍କୁ କଣ ପଢଉଥିଲେ? ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ, ଆଉ ଅଗଷ୍ଟ 15, ଜାନୁଆରୀ 26ଟା କୋଉ ଦିବସ କହିବେ କି ମୁଖ୍ୟମନ୍ତ୍ରୀ? ତେଣୁ ବିଜେପି ସରକାରକୁ ଆଇଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯୋଉ କରିଦିଆଗଲା, ଆ ଦ୍ୱାରା ଓଡ଼ିଶାରେ ସାଧାରଣ ଜନତା, ପିଲାମାନେ କଣ ଶିକ୍ଷା ଗ୍ରହଣ କରିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ସିଏ କହିଲେଣି ନଭେମ୍ବର 26ଟାକୁ ସ୍ୱାଧୀନତା ଦିବସ। ଧନ୍ୟ ତମ ବିଜେପି ସରକାର, ଧନ୍ୟ ତମ ମୁଖ୍ୟମନ୍ତ୍ରୀ। ଶିକ୍ଷାର ଅଭାବ ଅଛି କି? ଅଧା ପାଠୁଆ ଭଳିଆ ଲାଗୁଛନ୍ତି ଆଉ କଣ। ଯଦି ଏଇଭଳି ଭାଷଣ ଦେବେ, ତାହେଲେ ଯାହା ପିଲା ଶିଖିବେ ଆଉ କଣ। ଆଉ ଯଦି ଆଜି ତମ କହୁଛ ସ୍ୱାଧୀନତା ଦିବସ, ବିଧାନସଭା କାହିଁ ବସେଇଲ? ପ୍ୟାରେଡ ଗ୍ରାଉଣ୍ଡକୁ ଯାଇକି ସ୍ୱାଧୀନତା ଦିବସ ପାଳୁନ। ନାଇଁ, ଏ ଯୋଉ ଏଭଳି ବ୍ୟବହାର କରୁଛନ୍ତି ବା ଆଚରଣ ଉଚ୍ଚାରଣ ଭିତରେ ଲୋକମାନେ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରହଣ କରୁନାହାନ୍ତି କି, ଖାତିରି କରୁନାହାନ୍ତି କି? ଏଇଭଳି ଯଦି ଜଣେ ଓଡ଼ିଶାର ମୁଖିଆ କହିବେ, ତାହେଲେ ଲୋକ କାହିଁ ଗ୍ରହଣ କରିବେ? ଲୋକ ରାସ୍ତାଘାଟ, ଚା ଖଟି ମେରେ ଟାହି ଟାପରା କରୁଛନ୍ତି। ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଶୋଭା ପାଉଛି ନା ମୁଖ୍ୟମନ୍ତ୍ରୀ ଶୁଣି ପାରୁନାହାନ୍ତି ନା ଜାଣି ପାରୁନାହାନ୍ତି? ଏଇଭଳି ସବୁ ଟାହି ଟାପରା ହେଲେ ଯାହା ବିଜେପି ଆଗାମୀ ଦିନରେ କରିବ ଆଉ କଣ। ସେଥିପାଇଁ ବିରୋଧୀ ମାନେ ତମକୁ ବିରୋଧ କରି ଆରମ୍ଭ କରିଦେଇଛନ୍ତି। ଆଉ ଗୋଟେ ନଭେମ୍ବର 26ଟାକୁ ତମେ କହୁଛ ସ୍ୱାଧୀନତା ଦିବସ। ଧନ୍ୟ ତମ ବିଜେପି ସରକାର, ଧନ୍ୟ ତମ ମୁଖ୍ୟମନ୍ତ୍ରୀ, ଧନ୍ୟ ତମ ପ୍ରଧାନମନ୍ତ୍ରୀ। ଯଦି ତମ ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ପାଠ ସାଠ ଠିକରେ ପଢିନାହାନ୍ତି, ଓ ଧର୍ମେନ୍ଦ୍ର ବାବୁ, ନେଇକି ତାଙ୍କୁ 2 ଅକ୍ଷର ପଢା ଟିକେ। ନହେଲେ ଭଲ କି ପାଠ ପଢା, ଭଲ କି ପାଠ ପଢେଇକି ଚେୟାରରେ ବସା। ସେ ବିଜେପି ବାଲା କହିବେ ନା ପରିବର୍ତ୍ତନ ଅପରିବର୍ତ୍ତନ, କିନ୍ତୁ ତାକୁ ପାଠ ପଢେଇବା ଦରକାର ନା। ଓଡିଆ ବିଷୟରେ ଓଡିଆ ପାଠ ନିହାତି ଶିଖିବା ଦରକାର। ଦେଶ ସ୍ୱାଧୀନ କେବେ ହେଇଥିଲା, ଦେଶ ସ୍ୱାଧୀନ କିଏ କରିଥିଲା, ସେ ତ ବାଉଳା ହେଇଯାଉଛନ୍ତି, କହିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡିଆ କହିପାରୁନାହାନ୍ତି, ତେବେ ଏଇ କ୍ଷେତ୍ରରେ ସିଙ୍ଗାପୁର ଏବଂ ଝାଡଖଣ୍ଡ କିପରି ପ୍ରଚାର କରୁଛନ୍ତି? ହିନ୍ଦୀ ତ ଆସୁନଥିବ ନା? ଆରେ, ସିଆ ସିଙ୍ଗାପୁରରେ ହିନ୍ଦୀ ବି ନାହିଁ, ଓଡିଆ ବି ନାହିଁ। ତେଣୁ ସାଙ୍ଗରେ ଯୋଉ ଅଫିସର ମାନେ ଯାଇଥିଲେ, ସେ ଟ୍ରାନ୍ସଲେଟ କରିକି ସେମାନଙ୍କୁ ବୁଝାଉଥିଲେ ଆଉ କଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।